ପାଇବାକୁ ପାରିବେ। ଆଦି ପୁସ୍ତକ 4 ଅଧ୍ୟାୟ 1 ପଦରୁ ଆମେ ମାନେ 16 ପଦ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିବା। ଆଉ ଯେତିକି ସମ୍ଭବ ଆମେ ସେତିକି ଆଲୋଚନା କରିବା। ଏହି ସ୍ଥାନରେ ପ୍ରକାର ଲେଖା ଅଛି, ଅନନ୍ତର ଆଦମ ଆପଣା ଭାର୍ଯ୍ୟା ହବାଙ୍କର ସହବାସ କରନ୍ତେ ସେ ଗର୍ଭବତୀ ହୋଇ କଇନ ଅର୍ଥାତ୍ ଲାଭ ନାମକ ଗୋଟିଏ ପୁତ୍ର ପ୍ରସବ କରି କହିଲେ, ସଦାପ୍ରଭୁଙ୍କ ସାହାଯ୍ୟରେ ମୋହର ଏକ ନର ଲାଭ ହୋଇଅଛି। ଏଥିରୁ ସେ ହେବଲ ଅର୍ଥାତ୍ ଅସ୍ଥାୟୀ ନାମକ ତାହାର ସହୋଦରକୁ ପ୍ରସବ କଲେ। ହେବଲ ମେଷପାଳକ ଓ କଇନ କୃଷକ ଥିଲେ। ସମାନୁକ୍ରମେ କଇନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମ୍ୟୋତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ। ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମଜାତ ଅନେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କ ନୈବେଦ୍ୟକୁ ଗ୍ରାହ୍ୟ କଲେ, ମାତ୍ର କଇନକୁ ଓ ତାଙ୍କ ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କଇନ ଅତି କ୍ରୋଧ କରି ଅଧମୁଖ ହେଲେ। ତହିଁରେ ସଦାପ୍ରଭୁ କଇନକୁ କହିଲେ, ତୁମେ କାହିଁକି କ୍ରୋଧ କରୁଅଛ ଆଉ କାହିଁକି ଅଧମୁଖ ହେଉଅଛ? ସତ୍କର୍ମ କଲେ କି ତୁମେ ଅଧମୁଖ ହେବ ନାହିଁ? ସତ୍କର୍ମ କଲେ କି ତୁମେ ଊର୍ଦ୍ଧ୍ୱମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକି ଥାଏ, ତୁମ୍ଭ ପ୍ରତି ତାହାର ବାସନା ରହିବ, ମାତ୍ର ତୁମ୍ଭେ ତାହା ଉପରେ କର୍ତ୍ତୃତ୍ୱ କରିବ। ଅନନ୍ତର କଇନ ଆପଣା ଭାଇ ହେବଲ ସହିତ କଥାବାର୍ତ୍ତା କଲେ। ତହୁଁ ସେମାନେ କ୍ଷେତରେ ଥିବା ବେଳେ କଇନ ଆପଣା ଭାଇ ହେବଲକୁ ଆକ୍ରମଣ କରି ବଧ କଲେ। ଅନନ୍ତର ସଦାପ୍ରଭୁ କଇନକୁ ପଚାରିଲେ, ତୁମ ଭାଇ ହେବଲ କେଉଁଠାରେ? ସେ କହିଲେ, ମୁଁ ଜାଣେ ନାହିଁ, ମୁଁ କଣ ମୋ ଭାଇର ରକ୍ଷକ? ସେ କହିଲେ, ତୁମେ କଣ କରିଅଛ? ତୁମ ଭାଇର ରକ୍ତ ଭୂମିରୁ ଆମ୍ଭ ପ୍ରତି ଡାକ ପକାଉଅଛି। ଏ ନିମନ୍ତେ ଯେଉଁ ଭୂମି ତୁମ ହସ୍ତରୁ ତୁମର ଲାଭର ରକ୍ତ ଭାଇର ରକ୍ତ ଗ୍ରହଣାର୍ଥେ ଆପଣା ମୁଖ ମୁକ୍ତ କରିଅଛି, ସେହି ଭୂମିରେ ଏବେ ତୁମେ ଶାପଗ୍ରସ୍ତ ହେଲ। ଭୂମିରେ କୃଷିକର୍ମ କଲେ ହେଁ ତାହା ଆପଣା ଶକ୍ତି ଦେଇ ଆଉ ତୁମର ସେବା କରିବ ନାହିଁ। ତୁମେ ପୃଥିବୀରେ ପଳାତକ ଓ ଭ୍ରମଣକାରୀ ହେବ। କଇନ ସଦାପ୍ରଭୁଙ୍କୁ କହିଲେ, ମୋର ଦଣ୍ଡ ଅସହ୍ୟ। ଦେଖ, ତୁମ୍ଭେ ଆଜି ମତେ ଏ ସ୍ଥାନରୁ ତଳିଦେଲ, ତହିଁରେ ତୁମ୍ଭ ସମ୍ମୁଖରୁ ମୁଁ ଗୁପ୍ତ ହେବି। ଏହି ରୂପେ ପୃଥିବୀରେ ପଳାତକ ଓ ଭ୍ରମଣକାରୀ ହେଲେ ଏପରି ହେବ ଯେ କୌଣସି ଲୋକ ମତେ ପାଇଲେ ବଧ କରିବ। ଆଉ ସଦାପ୍ରଭୁ ତାଙ୍କୁ କହିଲେ, ଏହେତୁ କେହି କଇନକୁ ବଧ କଲେ ତାହାର 7 ଗୁଣ ଦଣ୍ଡ ହେବ, ପୁଣି କେହି ତାକୁ ଯେପରି ବଧ ନ କରେ, ଏଥିପାଇଁ ସଦାପ୍ରଭୁ କଇନଙ୍କ ନିମନ୍ତେ ଏକ ଚିହ୍ନ ନିରୂପଣ କଲେ। ଅନନ୍ତର କଇନ ସଦାପ୍ରଭୁଙ୍କ ସମ୍ମୁଖରୁ ପ୍ରସ୍ଥାନ କରି ଏଦନର ପୂର୍ବ ଦିଗସ୍ଥ ନୋଦ ନାମକ ଦେଶରେ ବାସ କଲେ। ପ୍ରଭୁ ଆମମାନଙ୍କ ଅଳ୍ପ ପ୍ରୀତ ବାକ୍ୟ ଶ୍ରବଣରେ ବୁଝିବାର ଆଲୋଚନାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟ ମାନେ, ଆମେ ଏଇ ସୃଷ୍ଟିର ସମସ୍ତ ବୃତ୍ତାନ୍ତ ଦେଖିଲୁ ଯେ କି ପ୍ରକାର ଭାବରେ ସଦାପ୍ରଭୁ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ। ମନୁଷ୍ୟ ଯୋଉ ପ୍ରାଣୀ ବର୍ଗ ଆମେ ଦେଖିବାକୁ ପାଇଲୁ, ପ୍ରାଣୀ ବର୍ଗ ମଧ୍ୟରେ ମନୁଷ୍ୟ ଯୋଉ ପ୍ରଥମ ମନୁଷ୍ୟ ଆଦମ ଏବଂ ହବା, ସେମାନେ ଯେତେବେଳେ ପାପ କଲେ, ଈଶ୍ୱରଙ୍କର ସେଇ ଛାମୁରୁ ସେମାନଙ୍କୁ ସଦାପ୍ରଭୁ କଣ କଲେ? ସେମାନଙ୍କୁ ଅଲଗା କରିଦେଲେ। ଯୋଉ ଏଦନ ଉଦ୍ୟାନ ମଧ୍ୟରେ ସେମାନଙ୍କୁ ସୁରକ୍ଷିତ ସଂରକ୍ଷିତ କରି ରଖାଯାଇଥିଲା, କୌଣସି ପ୍ରକାର ସେମାନଙ୍କର ଅଭାବ ନଥିଲା, ଏ ପ୍ରକାର ସ୍ଥାନରୁ ସଦାପ୍ରଭୁ ତାଙ୍କୁ ବାହାର କରିଦେଲେ। ସମସ୍ତ ବିଷୟ ଆମେ ଆଲୋଚନା କରୁ। ତ ବର୍ତ୍ତମାନ ଆମେ ଦେଖିବା, ଯେତେବେଳେ ଏଇ ଆଦମ ହବା ସେମାନେ ଏକ ପ୍ରକାର ଗୋଟେ ଭିନ୍ନ ଜୀବନ ସେମାନେ ଯାପନ କରୁଛନ୍ତି, ଆଉ ସେଇ ସମୟରେ ସେମାନଙ୍କ ମଧ୍ୟରେ ପ୍ରଭୁ ସେମାନଙ୍କୁ ପୁତ୍ର ମାନଙ୍କୁ ଦଉଛନ୍ତି। ପ୍ରଭୁ ସେମାନଙ୍କର କୋଳରେ 2ଟି ସନ୍ତାନ ଦଉଛନ୍ତି। ସେ ବିଷୟ ଆଜି ଆମେ ଦେଖିବାକୁ ପାଉଛୁ। 2ଟି ସନ୍ତାନ ମଧ୍ୟରୁ ଆମେ ଦେଖିବାକୁ ପାଉଛୁ, ପ୍ରଥମ ଯେତେବେଳେ ସେ ଗର୍ଭବତୀ ହଉଛନ୍ତି ହବା, ପ୍ରଥମ ପୁଅର ନାମ ହଉଛି କଇନ, ଦ୍ୱିତୀୟ ପୁତ୍ରର ନାମ ହଉଛି ହେବଲ। এই 2 ଜଣ ବ୍ୟକ୍ତି ବା 2 ଜଣ ପୁଅ, ଏଇ ଯୋଉ 2 ଭାଇ, ଆଉ ସେମାନେ ବର୍ତ୍ତମାନ ପୃଥିବୀ ପୃଷ୍ଠରେ 2 ଜଣ ଥିଲେ, ବର୍ତ୍ତମାନ 4 ଜଣ ଅଛନ୍ତି। ସେମାନଙ୍କର 2 ଜଣ ପୁଅ, ଆଉ ସେମାନେ କଣ କରୁଛନ୍ତି? 2 ଭାଇ ସେମାନେ ନିଜ ନିଜ କାର୍ଯ୍ୟରେ ସେମାନେ ଲିପ୍ତ ହଉଛନ୍ତି। ଆଉ ପ୍ରଭୁ ସେମାନଙ୍କୁ ଏ ପ୍ରକାର ଭାବରେ ଆଶୀର୍ବାଦ କରିଥିଲେ। ଆଉ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ପ୍ରଭୁ ସେମାନଙ୍କୁ ଅନୁଗ୍ରହ ଦଉଥିଲେ, ଆଶୀର୍ବାଦ କରୁଥିଲେ। ସେମାନଙ୍କର ପରିଶ୍ରମ ଉପରେ ସେମାନେ ସବୁ ବିଷୟରେ ସେମାନେ ସଫଳତା ପାଉଥିଲେ। ତେବେ ସେମାନଙ୍କର କର୍ତ୍ତବ୍ୟ ଥିଲା, ସେମାନେ ପ୍ରଭୁଙ୍କ ନିକଟକୁ ସେମାନେ ନୈବେଦ୍ୟ ଉତ୍ସର୍ଗ କରିବେ। ଏ ସମସ୍ତ ବିଷୟ ସେମାନେ ଜାଣିଛନ୍ତି। ପ୍ରଭୁ ସେମାନଙ୍କୁ ଆଜ୍ଞା ଦେଇଥିଲେ। ଯେହେତୁ ସେମାନେ ଜାଣନ୍ତି ଯେ ସେମାନେ ଯୋଉ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟ ମଧ୍ୟରୁ ଯାହା ସେମାନେ ରୋଜଗାର କରିବେ, ଯାହା ସେମାନେ ଆୟ କରିବେ, ସେଥିରୁ ସେମାନେ କିଛି ଅଂଶ ଆଣି ପ୍ରଭୁଙ୍କ ନିକଟରେ ନୈବେଦ୍ୟ ରୂପେ ଉତ୍ସର୍ଗ କରିବେ। ତ ଏଇ ସମୟରେ ଦେଖିବାକୁ ପାଉଛୁ, ଏ 2 ଜଣ ଭାଇ, 2 ଜଣଙ୍କର ଜୀବିକା 2 ପ୍ରକାର ଥିଲା। ଜଣେ ବ୍ୟକ୍ତି ବଡ ଭାଇ, ସେ କଣ କରୁଥିଲେ ନା କୃଷି କର୍ମ କରୁଥିଲେ।
ଆଉ ଯିଏ ସାନ ଭାଇ ଥିଲେ ସିଏ ମେଷ ଚରଉ ମେଷପଲ ସେ ଜଗୁଥିଲେ। ତ ଏଇ ପ୍ରକାର ଭାବରେ ଦୁଇ ଜଣ ବ୍ୟକ୍ତି, ଦୁଇ ଭିନ୍ନ ଭିନ୍ନ କାର୍ଯ୍ୟ କରୁଥିବା ବ୍ୟକ୍ତି, ସେମାନେ ସେମାନଙ୍କର ଦୁଇ ପ୍ରକାର ଜୀବିକା ଥିଲା, ଦୁଇ ପ୍ରକାରର ଜୀବିକା ସେମାନେ ନିର୍ବାହ କରୁଥିଲେ। ତ ଏ ପ୍ରକାର ସମୟରେ ଯେତେବେଳେ ନିରୂପିତ ସମୟ ଆସିଲା, ଉଭୟ କଣ କଲେ, ସେମାନେ ସଦାପ୍ରଭୁଙ୍କ ନିକଟକୁ ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ସେମାନେ ନୈବେଦ୍ୟ ଆଣୁଛନ୍ତି। ଆଉ ଯେତେବେଳେ ସେମାନେ ସଦାପ୍ରଭୁଙ୍କ ନିକଟକୁ ନୈବେଦ୍ୟ ଆଣୁଛନ୍ତି, ଏଇ ସମୟରେ ଆମେ ଦେଖିବାକୁ ପାଉଛୁ ଯିଏ ହେବଲ ସେ କଣ କରୁଛନ୍ତି, ସେ ପ୍ରଥମେ ସମାନକ୍ରମେ କଇନ କଥା କୁହାଯାଉଛି। କଇନ ସଦାପ୍ରଭୁଙ୍କ ଦେଶରେ ଭୂମିତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ, ଅର୍ଥାତ୍ ସେ ଯୋଉ କୃଷି କାର୍ଯ୍ୟ କରୁଥିଲେ ସେଥିରୁ ଯାହା ଫଳ ଅମଳ ହେଲା, ଯାହା ଫଳ ଆଦାୟ ହେଲା, ସେଥିରୁ ସେ ଫଳ ଆଣି ସେ ସଦାପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରୁଛନ୍ତି। ଆଉ ତାପରେ ଆମେ ଦେଖିବାକୁ ପାଉଛୁ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଆଉ ସେମାନଙ୍କର ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କ ନୈବେଦ୍ୟକୁ ଗ୍ରାହ୍ୟ କଲେ। କିନ୍ତୁ ଏଇଠି ଆମେ ଦୁଇ ଜଣ ଯାକ ଗୋଟିଏ କାର୍ଯ୍ୟ କରିଛନ୍ତି, ସେମାନେ ସଦାପ୍ରଭୁଙ୍କ ଦେଶରେ ନୈବେଦ୍ୟ ଉତ୍ସର୍ଗ କରିଛନ୍ତି, କିନ୍ତୁ ଜଣଙ୍କର ନୈବେଦ୍ୟକୁ ସଦାପ୍ରଭୁ ଗ୍ରହଣ କରୁଛନ୍ତି, ଆଉ ଜଣଙ୍କର ନୈବେଦ୍ୟକୁ ସଦାପ୍ରଭୁ ଗ୍ରହଣ କରୁନାହାନ୍ତି। ଏବେ ପ୍ରଶ୍ନ ଉଠେ ଯେ ଏଇ ଦୁଇ ଜଣ ବ୍ୟକ୍ତି ମଧ୍ୟରୁ କାହିଁକି ସଦାପ୍ରଭୁ ପରମେଶ୍ୱର ସେ ହେବଲଙ୍କର ନୈବେଦ୍ୟକୁ ସେ ଗ୍ରହଣ କରୁଛନ୍ତି, ମାତ୍ର ସେ କଇନଙ୍କର ନୈବେଦ୍ୟକୁ ସେ ଗ୍ରହଣ କରୁନାହାନ୍ତି? ତ ଏଠି ଆମେ ସବୁଠାରୁ ବଡ ବିଷୟ ହେଲା ଯେ ଦୁଇ ଜଣ ଯାକ ନୈବେଦ୍ୟ ଉତ୍ସର୍ଗ କରିଛନ୍ତି। ଫରକ କଣ ରହୁଛି? ସେମାନଙ୍କର ହୃଦୟ କି ପ୍ରକାର ଥିଲା, ଯେତେବେଳେ ସେମାନେ ନୈବେଦ୍ୟ ଉତ୍ସର୍ଗ କରୁଛନ୍ତି ସେମାନଙ୍କର ମନୋଭାବ କି ପ୍ରକାର ଥିଲା, ଯେତେବେଳେ ସେମାନେ ନୈବେଦ୍ୟ ଉତ୍ସର୍ଗ କରୁଛନ୍ତି ସେମାନଙ୍କର ମନ କୋଉଠି ଥିଲା, ଯେତେବେଳେ ସେମାନେ ନୈବେଦ୍ୟ ଉତ୍ସର୍ଗ କରୁଛନ୍ତି କେଉଁ ମନ ଦେଇ କି ପ୍ରକାର ଭାବରେ ସେମାନେ ଈଶ୍ୱରଙ୍କ ନିକଟରେ ନୈବେଦ୍ୟ ଉତ୍ସର୍ଗ କରୁଛନ୍ତି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ତ ବର୍ତ୍ତମାନ ଦେଖିବା, ଯେତେବେଳେ ସଦାପ୍ରଭୁ ପରମେଶ୍ୱର ହେବଲଙ୍କର ନୈବେଦ୍ୟ ଗ୍ରହଣ କରୁଛନ୍ତି, ଅର୍ଥାତ୍ ସଦାପ୍ରଭୁଙ୍କୁ ସେ ସନ୍ତୁଷ୍ଟ କରିପାରିଥିଲେ। ସଦାପ୍ରଭୁଙ୍କୁ ଆଉ ସେ ନୈବେଦ୍ୟକୁ ସଦାପ୍ରଭୁ ଯେତେବେଳେ ଗ୍ରହଣ କରୁଛନ୍ତି, ସଦାପ୍ରଭୁଙ୍କୁ ସନ୍ତୁଷ୍ଟ କରିବାରେ ସେ ସଫଳ ହୋଇଥିଲେ, ବା ସଦାପ୍ରଭୁଙ୍କୁ ତାହାଙ୍କର ନିମନ୍ତେ ଯାହା ପ୍ରାପ୍ୟ ଥିଲା ତାହା ସଦାପ୍ରଭୁଙ୍କୁ ଦେଇପାରିଥିଲେ ପୂର୍ଣ୍ଣ ହୃଦୟ ସହିତ। ଏଇଠି ଆମେ ଦେଖିବା କଣ ନା ହେବଲ ସେ ତାଙ୍କର ଅନ୍ତରରୁ ସେ ଦେଇଥିଲେ, ତାଙ୍କ ହୃଦୟରେ କୌଣସି ପ୍ରକାର ଭାବରେ ପ୍ରକାର ମନ୍ଦତା ତାଙ୍କ ମଧ୍ୟ ନଥିଲା, ଏହି ପ୍ରକାର ଭାବରେ କୌଣସି ପ୍ରକାର କୁଟିଳତା ତାଙ୍କ ମନରେ ନଥିଲା। ସେ ଆନନ୍ଦ ସହକାରେ ହୃଷ୍ଟ ଚିତ୍ତରେ ପ୍ରଭୁଙ୍କୁ ଦଉଛନ୍ତି। ପ୍ରଭୁଙ୍କ ନିକଟକୁ ଯେତେବେଳେ ଆମେ ଯେକୌଣସି ବିଷୟକୁ ଆମେ ଆଣୁ, ସେଥିରେ ଆମମାନଙ୍କର ସମସ୍ତ ମନ ପ୍ରାଣ ଅନ୍ତ କୌଣସି ଏଥିରେ ଥିବା ଦରକାର ଯେ ଆମେ ପ୍ରଭୁଙ୍କ ନିକଟକୁ ଆଣୁଛୁ। ଯେକୌଣସି ବିଷୟ ଆମେ ପ୍ରଭୁଙ୍କ ନିକଟକୁ ଆଣୁଛୁ, ସେଇ ସମୟରେ ଆମମାନଙ୍କର ସେଥିରେ ପ୍ରେମ ଥିବା ଦରକାର, ସେଥିରେ ଆମମାନଙ୍କର ଆଗ୍ରହ ଥିବା ଦରକାର, ସେଥିରେ ଆମମାନଙ୍କର ଆନନ୍ଦ ଥିବା ଦରକାର, ସେଥିରେ ଆମମାନଙ୍କର ପୂର୍ଣ୍ଣ ମନ ଥିବା ଦରକାର। ତେବେ ଯଦି ଏଇ ପ୍ରକାର ଭାବରେ ଅନ୍ତରର ସହିତ ଯଦି ଆମେ ପ୍ରଭୁଙ୍କ ନିକଟକୁ ନୈବେଦ୍ୟ ଆଣୁ, ଯାହା ବି ଆଣୁ ତାହା ପ୍ରଭୁ ଗ୍ରହଣ କରିବେ। କିନ୍ତୁ ଯଦି ଆମେ ପ୍ରଭୁଙ୍କ ନିକଟକୁ ଯଦି ଆମେ ଆଣୁ, ଯେହେତୁ ପ୍ରଭୁ କହିଛନ୍ତି ମୁଁ ନେଇକି ଯିବି, ଆଉ ମୋର ସେଥିରେ ଯଦି ମନ ନଥିବ, ଯଦି କୌଣସି ଆଗ୍ରହ ନଥିବ ପ୍ରଭୁଙ୍କୁ ଦେବାର ମଧ୍ୟ ଯଦି ଆମଙ୍କର କୌଣସି ପ୍ରକାର ଭାବରେ ଇଚ୍ଛା ନଥିବ, କିନ୍ତୁ ବାଧ୍ୟବାଧକତାର ସହିତ ଯଦି ଆମେ ଯାଇକି ପ୍ରଭୁଙ୍କୁ ଦେବା ବା ନୈବେଦ୍ୟ ଉତ୍ସର୍ଗ କରିବା, କୁହାତ ହେଇଛି ମୁଁ କରିବି, ଏଇ ପ୍ରକାର ମନ ନେଇକି ଯଦି ଆମେ ପ୍ରଭୁଙ୍କ ନିକଟକୁ ଆସିଥାଉ, ଯେକୌଣସି ନୈବେଦ୍ୟ ଆମେ ଉତ୍ସର୍ଗ କରୁ ତାହା କେବେ ମଧ୍ୟ ପ୍ରଭୁ ତାହାକୁ ଗ୍ରହଣ କରିବେନି, କେବେ ମଧ୍ୟ ସେଥିରେ ସନ୍ତୁଷ୍ଟ ହେବେନି। ସାଧାରଣ ବିଷୟ ଆମେ ଦେଖିବା, ଯଦି କୌଣସି ବ୍ୟକ୍ତି ମଧ୍ୟ ଆମକୁ ଯଦି ଖୁସି ମନରେ ଯଦି କୌଣସି ଉପହାର ଦିଅନ୍ତି, ତାହେଲେ ଆମେ ତାକୁ ଖୁସିରେ ଗ୍ରହଣ କରିବା। ଯଦି କୌଣସି ବ୍ୟକ୍ତି ବିରକ୍ତ ହେଇକି ଯଦି ଆମକୁ କୌଣସି ବିଷୟ ପ୍ରଦାନ କରନ୍ତି, କୌଣସି ବ୍ୟକ୍ତି ଯଦି ଆମକୁ କ୍ରୋଧ କରି ବା କୌଣସି ପ୍ରକାର ମନରେ ଅନ୍ୟ କୌଣସି ବିଷୟ ଯଦି ରଖି ଯଦି ଆମକୁ କୌଣସି ଉପହାର ଦିଅନ୍ତି, ସେ ଉପହାର ଯେତେ ମୂଲ୍ୟବାନ ହେଲେ ମଧ୍ୟ ତାହା ଆମମାନଙ୍କୁ ଖୁସି ଦେଇନଥାଏ, ତାହା ଆମକୁ ଆନନ୍ଦିତ କରିନଥାଏ। ତ ଏଇ ପ୍ରକାର ବିଷୟ ଆମେ ଦେଖିବା ପାଉଛୁ। ସଦାପ୍ରଭୁ ପରମେଶ୍ୱର ସେ ସୃଷ୍ଟିକର୍ତ୍ତା ପରମେଶ୍ୱର, ତାଙ୍କର ଗୋଟେ ମନ ଅଛି। ଏଇ ପ୍ରକାର ନୁହେଁ ଯେ ତାଙ୍କର କୌଣସି ଅଭାବ ଅଛି, ଆମେ ମାନେ ଦେଲେ ସେ ସନ୍ତୁଷ୍ଟ ହେବେ ବା ଆମେ ମାନେ ଦେଲେ ହିଁ ତାଙ୍କର ଆବଶ୍ୟକତା ପୂର୍ଣ୍ଣ ହେଇପାରିବ, ଏ ପ୍ରକାର ନୁହେଁ। ଆମେ ମାନେ ନ ଦେଲେ ମଧ୍ୟ ପ୍ରଭୁ ଆମକୁ ହୃଦୟ ଦେଖୁଛନ୍ତି। ପ୍ରଭୁ ଆମଙ୍କ ଠାରୁ କୌଣସି ବିଷୟ ସେ ଚାହୁଁନାହାନ୍ତି, କୌଣସି ଦ୍ରବ୍ୟ ସେ ଆମଙ୍କ ଠାରୁ ଚାହୁଁନାହାନ୍ତି। ସେ ଗୋଟିଏ ବିଷୟ ଚାହୁଁଛନ୍ତି, ଆମ ମାନଙ୍କର ଅନ୍ତଃକରଣ କି ପ୍ରକାର, ଆମେ ମାନେ କେଉଁ ମନ ଦେଇ ତାହାକୁ ଆମେ ତାଙ୍କୁ ପ୍ରେମ କରୁଛୁ, କି ପ୍ରକାର ହୃଦୟ ତାହାଙ୍କ ପ୍ରତି ଆମମାନଙ୍କର ରହିଛି, ତାହା ସେ ଦେଖୁଛନ୍ତି। ଆମ ମାନଙ୍କର ଉପହାରକୁ ସେ ଦେଖୁନାହାନ୍ତି ବା ଆମମାନଙ୍କର ନୈବେଦ୍ୟକୁ ସେ ଦେଖୁନାହାନ୍ତି। ନୈବେଦ୍ୟ ଯାହା ବି ହଉନା କାହିଁକି, କିନ୍ତୁ ସେ ନୈବେଦ୍ୟ ମଧ୍ୟରେ ଆମମାନଙ୍କର ହୃଦୟ କି ପ୍ରକାର ରହିଛି, ସେ ହୃଦୟକୁ ସେ ଦେଖୁଛନ୍ତି। ସେ ହୃଦୟକୁ ଦେଖିବା ପରମେଶ୍ୱର।
से हृदय को निरीक्षण करने परमेश्वर से जानी पारती आम क्यों मन के हृदय मध्य कौन चली आम प्रकृत में आनंद अनुभव करुचु जो देला बेले ना आम मैंने कुंठाबोध करुचु आम जो दौचु से आम खुशी आनंद लगुच आम खुशी मन प्रभु निकट को नैवेद्य उत्सर्ग करुचु ना आम मान मन में किसी अन्य विषय चली तो ये समस्त विषय प्रभु जानी पारती से मन को हृदय को देखा परमेश्वर बुझा परमेश्वर आसे स्थान देखा पाचु आई सका से हेबलंकर नैवेद्य को सदा प्रभु ग्रहण कर कईनकर से नैवेद्य को से ग्रहण करना तो यही समय आम देखा पाचु बर्तमान कईन से कौन है रिजेक्टेड हो गले बर्तमान नैवेद्य को प्रभु ग्रहण कले जो सदा प्रभु कईनकर नैवेद्य ग्रहण करना बरम हेबलंकर नैवेद्य ग्रहण कर समय से क्रोध प्रकाश कर गोटे भूल देखो कईन जीवन में से अनेक गुड़िए भूल कर प्रथम भूल थिला ना सदा प्रभु को से पूर्ण हृदय भक्ति सहकारे आनंद मनरे अंतर सहित सदा प्रभु को से नैवेद्य से आनी नथिले प्रथम कथा प्रथम भूल थिला द्वितीय भूल कौन ना जिते प्रभु तांकर नैवेद्य को ग्रहण करूना से देखो से ठीक मन रे प्रभु दे ना किंतु जिते नैवेद्य को ग्रहण करा जाऊ नहीं से क्रोध प्रकाश कर क्रोध प्रकाश कर सदा प्रभु क्रोध प्रकाश कर क्रोध प्रकाश कर आपणार भाई निजर रक्त संपर्क भाई मान निजर रक्तर भाई माने पितांकर दुई पुत्र मध्य ये बड़ पुओ सान पुओ बा निजर सान भाई को से क्रोध प्रकाश करुछंती सान भाई प्रति से ईर्ष्यान्वित होउछंती तो एई जो गोटिए परे गोटिए भूल आमे करबा को देखिबा पाउछु जनक जीवन रे जने भूल जते बेले आसी थाए ताहा क्रमश आसी थाए हठात जने बहुत बड़ भूल करी बसंती जेता हम देखिबा पाउछु जे कईन परवर्ती समय एते बड़ बड़ भूल करबा को जाउछंती जहा कि हठात आविर्भाव होइनी हठात से एडे बड़ भूल करनांती से प्रथम भूल द्वितीय भूल तृतीय भूल ए प्रकार करिया फले क्रमश से भूल रो मात्रा वृद्धि पाई चलछि शेष रे ताहा गोटे बहुत बड़ रूप नउछि ताहा बहुत बड़ ताहा बहुत बड़ ए प्रकार भाबरे परिस्थिति मध्य को आसुछि से गोटे बहुत बड़ भूल पदक्षेप नउछंती मोर प्रिय माने प्रथम कथा में देखिलु जे जो प्रकार भाबरे से सदा प्रभु निकट रे अंतर सहित नैवेद्य आनले द्वितीय रे प्रभु को प्रति से क्रोध प्रकाश करुछंती तृतीय रे निजर भाई को से ईर्ष्यान्वित करुछंती सेही समय जेते बेले से क्रोध प्रकाश करुछंती प्रथम भूल करिवा फल रे प्रभु तांको चेतावनी दउछंती यह नुह जे प्रभु गोटे भूल करदे छाड़ी देले ना प्रभु तांको चेतावनी दउछंती प्रभु तांको सतर्क करउछंती प्रभु तांको कुपथरु फेरिया पई परामर्श दउछंती प्रभु तांको अनुताप करिया पई मध्ये कहउछंती आ तार परिणति मध्ये कहउछंती देखंतु आपण माने सेही पद को जदि आमे पढिबा 6 पद एवं 7 पद रे से कहउछंती तइरे सदा प्रभु कहिनो को कहिले तुमे काहे की क्रोध करूअछ आ काहे की अधमुख हेउअछ सत्कर्म कले कि तुमे अधमुख हेबो नाही सत्कर्म न कले पाप द्वार रे छपी थाए तुम प्रति ताहार वासना रहिबो मात्र तुमे ताहा उपरे कर्तृत्व करिवो मोर प्रिय माने एई समय देखिबा पाउछु जो पाप प्रवेश करी अछि वर्तमान तो वर्तमान से पापर कराल रूप आमे देखिबा पाउछु धीरे धीरे जो आदम होगा से माने पाप जो पाप करिसंती से फल खाइबा द्वारा वर्तमान पाप से माने जो संतान पिला मान को माने प्रसव करछन से माने मध्ये पाप रे उत्पन्न आ से मान को मध्ये पाप अछि तो वर्तमान हम देखिबा पाउछु जणे व्यक्ति बा जणे पुओ से जानी पारुछंती प्रभु की प्रकार मु संतुष्ट करिवे प्रभुकर इच्छा को मु की प्रकार पालन करिवे किंतु अपर पक्ष रे आउ जणे पुओ हम देखिबा पाउछु से प्रभु को संतुष्ट करिया परिवर्ते से निज को से संतुष्ट करिया इच्छा निजर इच्छा को से पूर्ण करिया इच्छा करूची से समय से कौन करूची प्रथम कथा ईश्वर को से सठिक भाव में नैवेद्य दउ नै द्वितीय रे भाई प्रति से ईर्ष्यान्वित होची भाई प्रति क्रोध प्रकाश करूची तो ए प्रकार परिस्थिति रे जतले देखुचंदी सदा परमेश्वर पाप ताकू संपूर्ण ग्रास करिवा को जाउची सेही समय प्रभु ताकू सतर्क करूचंदी प्रभु ताकू चेतावनी दउचंदी देखो पाप वर्तमान क्रोध करूच वर्तमान पाप तुम द्वार मुहरे छकी बसी अछि से तुमको ग्रास करिवो मोर प्रिय माने एई जो क्रोध गोटे एक प्रकार विषय जिते बेला माने क्रोध करि थाउ बा आमान को मन मध्य जिते ईर्ष्या आसी थाए जिते आमान को मन मध्य गोटे क्रोध आसी थाए जिते आमान को मध्य एक प्रकार जदी मंद चिंता आसी थाए सेही समय पाप कोन करे ना आम मान को ग्रास करिया पई से जगी थाए आम मान को गोटे आउ गोटे भूल काम करिया पई आम मान को से प्रलोभित करि थाए प्रवर्त देई थाए तबे एई सब भूल काम करिबारु निवृत्त हेबा कोले आमान कोन करिया पड़ो
ପ୍ରଭୁଙ୍କର ଚେତାବନୀ ସେ ଶୁଣି ପାରିଥାନ୍ତା, ପ୍ରଭୁଙ୍କର କଥାକୁ ସେ ଶୁଣି ପାରିଥାନ୍ତା, ପ୍ରଭୁଙ୍କର କଥାକୁ ମାନି ପାରିଥାନ୍ତା, ସେ ଅନୁତାପ କରିଥାନ୍ତା, ମନ ପରିବର୍ତ୍ତନ କରିଥାନ୍ତା। ଯଦି ସେ ଅନ୍ତରର ସହିତ ଆଉ ଥରେ ଯଦି ପ୍ରଭୁଙ୍କ ନିକଟକୁ ସେ ନୈବେଦ୍ୟ ଆଣିଥାନ୍ତା, ନିଶ୍ଚିତ ଭାବରେ ପ୍ରଭୁ ତାର ନୈବେଦ୍ୟକୁ ଗ୍ରହଣ କରନ୍ତେ। ଯାହାକି ପ୍ରଭୁ କହିଛନ୍ତି, ତୁମେ ଯଦି ସତ୍କର୍ମ ଯଦି କରିବ, ତୁମେ ଯଦି ଠିକ ଭାବରେ ଠିକ ମନ ଭାବରେ ଯଦି ନୈବେଦ୍ୟ ଆଣିବ, ତାହେଲେ କଣ ମୁଁ ତୁମ ନୈବେଦ୍ୟକୁ ଗ୍ରହଣ କରିବି ନାହିଁ? କିନ୍ତୁ ସେ ତାହା କରିବା ପରିବର୍ତ୍ତେ ପରମେଶ୍ୱରଙ୍କର ପରାମର୍ଶ, ପ୍ରଭୁଙ୍କର ଉପଦେଶ, ପ୍ରଭୁଙ୍କର ସତର୍କକୁ ସେ କଣ କଲା? ସମ୍ପୂର୍ଣ୍ଣ ବେଖାତିର କଲା। ଈଶ୍ୱରଙ୍କର ଇଚ୍ଛାକୁ ପାଳନ କଲା ନାହିଁ, ଈଶ୍ୱରଙ୍କର ଆଜ୍ଞାକୁ ସେ ପାଳନ କଲା ନାହିଁ। ପ୍ରଭୁଙ୍କର ପରାମର୍ଶ, ପ୍ରଭୁ ତାକୁ ସତର୍କ କରାଇଲେ, ପ୍ରଭୁ ତାକୁ ବିଭିନ୍ନ ପ୍ରକାର ସବୁ ବିଷୟ ତାର କୁପରିଣତି ମଧ୍ୟ ଜଣେଇଲେ, ପାପର ପରିଣତି କଣ ଭୟାବହତା ଜଣେଇଲେ। ତଥାପି ସେ କଣ କଲା? ପ୍ରଭୁଙ୍କର କଥା ସେ ଶୁଣିଲାନି। ଆଉ କଣ ଲେଖାଯାଏ? ଆଉ ଏ ପ୍ରକାର ହେଲା, ସେ ଏ ପ୍ରକାର କ୍ରୋଧରେ ସେ ଅନ୍ଧ ହେଇଯାଇଛି। କ୍ରୋଧରେ ଯେତେବେଳେ ସେ କ୍ରୋଧରେ ଅନ୍ଧ ହେଇଯାଇଛି, ସେ ଈଶ୍ୱରଙ୍କର କଥା ସେ ବୁଝି ପାରୁନି, ଈଶ୍ୱରଙ୍କ କଥା ସେ ଶୁଣି ପାରୁନି। ମୋର ପ୍ରିୟ ମାନେ, ଅନେକ ସମୟରେ କ୍ରୋଧ ଗୋଟେ ପ୍ରକାର ବିଷୟ ଆମ ମାନଙ୍କୁ ଅନେକ ସମୟରେ ଗ୍ରାସ କରିଥାଏ। କ୍ରୋଧର ପରିଣତି ଅନେକ ପ୍ରକାର ଆଜି ଆମେ ଦେଖିବାକୁ ପାଉଛୁ। କ୍ରୋଧ କରିବା ସକାଶେ ଅନେକ ଲୋକମାନେ ହତ୍ୟା କରନ୍ତି, ଅନେକ ପ୍ରକାର ଦୁଷ୍କର୍ମ କରନ୍ତି, ଅନେକ ପ୍ରକାର ଖରାପ କାର୍ଯ୍ୟ କରନ୍ତି, ଅନେକ ପ୍ରକାର ଭୁଲ ପଦକ୍ଷେପ ନେଇଥାନ୍ତି। ଏଇ କ୍ରୋଧ କଣ କରିଥାଏ? ବିଭିନ୍ନ ଆହୁରି ପାପର ରୂପ, ତାର ଯୋଉ ପରିଣତି, ଯୋଉ ପାପର ଯୋଉ କରାଳ ରୂପ, ତାହା ସେ ପ୍ରଦର୍ଶନ କରିଥାଏ। ତେଣୁ ଏଇ ଯୋଉ ପାପକୁ ଯଦି ଆମମାନଙ୍କ ଜୀବନରେ ଯଦି ଆମେ ସ୍ଥାନ ଦେବା, ଯଦି କ୍ରୋଧକୁ ସ୍ଥାନ ଦଉଛୁ, ତାହେଲେ ପାପ କଣ କରିବ? ଅତି ସହଜରେ ପ୍ରବେଶ କରେ। ଯେତେବେଳେ ଆମେ କ୍ରୋଧ ହେଇଥାଉ, ଦେଖନ୍ତୁ ଏଇ ଯୋଉ ବିଷୟ ଗୁଡିକ ରହିଛି, ଯୋଉ କ୍ରୋଧ କରିବା ବା ଈର୍ଷାନ୍ୱିତ କରିବା, ଈର୍ଷାନ୍ୱିତ ହେବା ବା ଅନେକ ବିଷୟ ଗୁଡିକ ରହିଛି। ଯେତେବେଳେ ମନୁଷ୍ୟ ମଧ୍ୟରେ ଯଦି ଏଇ ସବୁ ଥାଏ, ସେଇ ସମୟରେ କଣ କରେ ନା ପାପ ଗୋଟେ ବହୁତ ଉଗ୍ର ରୂପ ଧାରଣ କରେ। ପାପ ସେ ତାହାର ସୁଯୋଗ ନିଏ, ଆଉ ଯେତେବେଳେ ପାପ ସୁଯୋଗ ନିଏ, ତାହାକୁ ସେ ବ୍ୟବହାର କରେ। ତେଣୁ ସେଥିପାଇଁ ତ ପବିତ୍ର ବାକ୍ୟ ଧର୍ମଶାସ୍ତ୍ର ବାଇବଲରେ ଲେଖା ଅଛି, ସୂର୍ଯ୍ୟାସ୍ତ ପୂର୍ବରୁ ତୁମର କ୍ରୋଧକୁ ପରିତ୍ୟାଗ କର। ଯେତେବେଳେ ଆମେ କ୍ରୋଧକୁ ପରିତ୍ୟାଗ କରିବା, ତାହେଲେ ପାପ ଆମମାନଙ୍କୁ ଆଉ ସେ ଗ୍ରାସ କରିପାରିବ। ତେଣୁ ଯଦି ଆମେ କ୍ରୋଧକୁ ଛାଡିବା ନାହିଁ, ତ ହେଇପାରେ ମନୁଷ୍ୟ ନିମନ୍ତେ କ୍ରୋଧ ଗୋଟିଏ କହିନ ସେ ପ୍ରକାର କରିପାରିଲେ ନାହିଁ। ସେ କ୍ରୋଧକୁ ସେ ନିୟନ୍ତ୍ରଣ କରିପାରିଲେ ନାହିଁ। ନିଜର ଭାଇକୁ ସେ କଣ କରୁଛନ୍ତି? ସେ ହତ୍ୟା କରିବା ପାଇଁ ପଛୁନାହାନ୍ତି। ତାଙ୍କୁ ସେ ପ୍ରକାର ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କୁ ପଡିଆକୁ ନେଇ ଯାଉଛନ୍ତି, ଗୋଟେ କ୍ଷେତ୍ରକୁ ନେଇ ଯାଉଛନ୍ତି, ସେଇ ସ୍ଥାନରେ ତାକୁ ସେ ଆକ୍ରମଣ କରୁଛନ୍ତି। ଏଇ ପ୍ରକାର ଆକ୍ରମଣ କରୁଛନ୍ତି, ସେଇ ସ୍ଥାନରେ ତାଙ୍କର ଜୀବନ ଚାଲି ଯାଉଛି। ମୋର ପ୍ରିୟ ମାନେ, କଣ ସେ ନ ହରେଇଲା ତା ଜୀବନରେ? ପ୍ରଭୁଙ୍କର ଆଶୀର୍ବାଦ ସେ ହରେଇଲା। ପିତାମାତାଙ୍କୁ ସେ କଣ ଜବାବ ଦେଇଥିବ? ପ୍ରଭୁ ଯେତେବେଳେ ତାକୁ ପଚାରୁଛନ୍ତି, ସେ କହୁଛନ୍ତି, ମୁଁ କଣ ମୋର ଭାଇର ରକ୍ଷକ? ସେ ପର୍ଯ୍ୟନ୍ତ ତାର ରାଗ ଥମିନି। କି ପ୍ରକାର ରାଗ ମନୁଷ୍ୟକୁ ପ୍ରଧାନ କରିଦିଏ, ଆଉ ମନୁଷ୍ୟକୁ କି ପ୍ରକାର ଭାବରେ ଏ ପ୍ରକାର ଗୋଟେ ଭୁଲ କାର୍ଯ୍ୟ କରିବା ପାଇଁ ତାହାକୁ ପ୍ରବର୍ତ୍ତାଇ ଥାଏ, ଯଦ୍ୱାରା କି ମନୁଷ୍ୟ କଣ ହୁଏ? ଆଉ ସେ ଅନ୍ଧ ହୋଇଯାଏ, ଆଉ ସେ ଜାଣିପାରେନି, ଭଲ ମନ୍ଦକୁ ସେ ବୁଝିପାରେନି, ଭଲ ମନ୍ଦକୁ ବାଛି ପାରେନି। ଆଉ ପରିଶେଷରେ ଆମେ ଦେଖିବାକୁ ପାଉଛୁ, ଆଉ ସେ ଏତେ ବଡ ଜଘନ୍ୟ ହତ୍ୟାକାଣ୍ଡ ଘଟାଇବା ପାଇଁ ମଧ୍ୟ ସେ ପଛଘୁଞ୍ଚା ଦଉନାହିଁ। ମୋର ପ୍ରିୟ ମାନେ, ଆମେ ଆଜିର ଶିକ୍ଷାରେ ଆମେ ଯେ ଦେଖିବାକୁ ପାଉଛୁ, ପ୍ରଥମ କଥା, ଆମେ ଯେକୌଣସି କାର୍ଯ୍ୟ ପ୍ରଭୁଙ୍କ ପ୍ରତି କରିବା, ଆମେ ଅନ୍ତରର ସହିତ କରିବା, ହୃଦୟର ସହିତ କରିବା, ଆନନ୍ଦର ସହିତ କରିବା, ହୃଷ୍ଟ ଚିତ୍ତରେ କରିବା। ଦ୍ୱିତୀୟ ବିଷୟ ଆମେ ଦେଖିଲୁ, ଯଦି ଆମେ କୌଣସି ପ୍ରକାର ଭାବରେ ଯଦି ଆମେ ରିଜେକ୍ଟ ହେଇଯାଉ, ବା ଆମେ ଯଦି ଅଗ୍ରାହ୍ୟ ହଉ, ବା ସଦାପ୍ରଭୁଙ୍କ ଠାରୁ ବି ହଉ, ମନୁଷ୍ୟ ଠାରୁ ହଉ, ଆମେ କ୍ରୋଧ କରିବା ନାହିଁ। ଯେତେବେଳେ ଆମେ କୌଣସି ନା କୌଣସି କ୍ଷେତ୍ରରେ ଆମେ ରିଜେକ୍ଟ ହେବା, ଜୀବନର କୌଣସି ମୁହୂର୍ତ୍ତରେ ଆମେ କୌଣସି ନା କୌଣସି ସ୍ଥାନରେ ଆମେ ପ୍ରତ୍ୟାଖ୍ୟାନ ହେବାର ବହୁତ ସମ୍ଭାବନା ଅଛି। ଯଦି ଆମେ ଏ ପ୍ରକାର ହଉ, ତାହେଲେ ଆମେ କ୍ରୋଧ ନ କରୁ, ଆମେ ଈର୍ଷା ନ କରୁ, ବା ଆମେ କୌଣସି ପ୍ରକାର ଭାବରେ ଆମମାନଙ୍କ ପାପକୁ ଆମେ ସୁଯୋଗ ନ ଦଉ। ଆଉ ସତର୍କ ପ୍ରଭୁ କରାଉଛନ୍ତି। ପ୍ରଭୁଙ୍କର ତୃତୀୟ ବିଷୟ, ପ୍ରଭୁଙ୍କର ପରାମର୍ଶ ଲୋଡ଼ିବା। ପ୍ରଭୁ ଯୋଉ ବାକ୍ୟ ଆମକୁ ଦଉଛନ୍ତି, ପ୍ରଭୁ ଯୋଉ ସତର୍କ ଆମକୁ କରୁଛନ୍ତି, ପ୍ରଭୁ ଆମକୁ ଯୋଉ ଚେତାବନୀ ଦଉଛନ୍ତି, ଅନେକ ସମୟରେ ବାକ୍ୟ ଦ୍ୱାରା ଆମକୁ ସେ ସତର୍କ କରାନ୍ତି, ବାକ୍ୟ ଦ୍ୱାରା ଆମକୁ ସେ ଚେତାବନୀ ଦିଅନ୍ତି। ଆଉ ସେ ବାକ୍ୟକୁ, ଆଉ ସେ ଚେତାବନୀକୁ ଆମେ କେବେ ମଧ୍ୟ ଅଣଦେଖା କରିବା ନାହିଁ।
यदि प्रभु कहउछन्ति गोटे सतर्क कराउछन्ति सेथिरे आम मानको सेथिरे ताहाकु ताको आमे गभीर सहितार नेबा सेई गभीर सहकारे नेबा सेई कार्य को आमे कोन करबा यदि प्रभु कहउछन्ति आगु को विपद अछि ताहले आमे विपद रु आमे ओहरिबा जो कार्य करबा को आमे माने जो कार्य करबा पई आमे व्यग्र अटु से कार्य रु आमे क्षांत हेबा मोर प्रिय माने आ चतुर्थ विषय आमे देखिबा को पाउछु जे पाप को आमे सुजोग देबा नै पाप को कौन प्रकार आम जीवन सुजोग देवा नहीं जदि आम क्रोध करिछु जदि आम ए प्रकार जदि भूल चिंता बा मंद चिंता मन मध्य को आसुची आम निज को नियंत्रण करने को शिखिबा आम माने आम क्रोध को नियंत्रण करने को शिखिबा तेबे कौन हम ना आम माने जेकोसी भूल करिबारु आम माने विमुख हो पारिबा बा से भूल रो आम माने रक्षा पाई परिबा बड़ बड़ भूल करिबारु आम माने रक्षा पाई परिबा तेणु प्रभु आम आशीर्वाद करंतु अनुग्रह करंतु आज यही सब शिक्षा बा यही सब चेतावनी यही सब विषय आज अभाव थिबारु आज जगत मध्य मंद मंदर मात्रा बढ़ी चली हत्यार मात्रा बढ़ी चली दुष्कर्मर मात्रा बढ़ी चली एक प्रकार भाव मंद कार्यर मात्रा बढ़ी चली केवल यही सब विषय को छोट छोट विषय को जब आम मूलरू अणदेखा करवा ताहा कौन हम धीरे धीरे ताहा उग्र रूप धारण कर तेणु मोर प्रिय माने छोट भूल करवा करने को आप भावतु नहीं गोटे छोट भूल मुझे करदेवी से छोट भूल पर आपठ आउ टे मध्यम धरण भूल करेंगे आउ टे बड़ धरण भूल करेंगे आ गोटे बहुत बड़ भूल करेंगे जहाँ फल कौन हम आपण पाखे कौन उपाय न देखु मैंने प्रभु एक प्रकार अभिशाप दौरान से कौन पृथ्वी पलातक हो जहाँ भूमि चाष कर कौन सी शस्य उत्पन्न कर ना ता जीवन रे शांति पाइबो ना से केवल बुलुथिबो भ्रमण करथिबो एते बड़ अभिशाप प्रभु देले मोर प्रिय माने आमे माने गोटे आशीर्वाद प्राप्त हेबा पई इच्छा करूछु ना अभिशप्त हेबा पई इच्छा करूछु आमानको आमे माने आशीर्वाद पाइबा ना अभिशाप पाइबा ता आमानको निजर निष्पत्ति ऊपर निर्भर करूछि प्रभुंकर जदि परामर्श को प्रभुंकर वाक्य अनुसार जदि आमे चलीबा आमे माने आशीर्वाद पाइबा जदि आमे ताकू जदि आमे अणदेखा करबा ईश्वर वाक्य को जदि आमे अणदेखा करबा से वाक्य को जदि आमे पालन करबानी निश्चित भाव में ए प्रकार भूल कर बसिबा जेतु शैतान रो शक्ति बा पापर शक्ति आम ठारो अधिक आम माने दुर्बल अटु आमे पापर पतित मनुष्य आमे तेणु वर्तमान आमे उद्धार पाइछु प्रभु यीशु ख्रीष्ट के माध्यम रे किंतु जेतेबेले भी आमे जानू जे आमे मनुष्य को दुर्बल प्राणी प्रभु आमको साहाय्य करने चाहती से तो प्रभु आमको वाक्य दे प्रभु से वाक्य दे आम जिते प्रभु वाक्य को आम ग्रहण करवा जिते भोजन करवा प्रभु का वाक्य को आम जिते आहार सदृश गोटे आत्मिक आहार भाव से शक्तियुक्त हो पार जिते शक्तियुक्त होगा आम मैंने कौन होगा ना क्रोध कर क्षांत हो पार ईश्वर को निकट को प्रकृत नैवेद्य आनी पार इच्छा जो जो विषय आम पाखे आनंद न थाए प्रभु को संतुष्ट करने जो सब विषय आवश्यक ताहा मैंने पाई परिबा प्रकृत भाव में आम प्रभु को सेवा करने प्रभु को संतुष्ट करने सक्षम हो पार से सब विषय दरकार आम केतबेले कर प्रभु वाक्य को आम प्रथम स्थान देवा प्रभु को वाक्य को जदि आम पालन करवा प्रभु को वाक्य को आम जहाँ जहाँ आमको कह जो जो परामर्श दि जाऊँगी जो जो वाक्य आम उपदेश दि जाऊँगी मानिबा देखा परवर्ती कष्ट विषय गुड़िक आम मैंने अति सहजरे कर पार लोक मैंने सहजरे राग छाड़ी पारती कि अति सहजरे राग को आम क्षांत कर लोक मैंने भूल कार्य न कर रही पारती कि अति सहजरे आम उत्तम कार्य कर प्रभु कहले तुम उत्तम कार्य कले कौन प्रभु तुमको ग्रहण करेंगे नहीं कि जहाँ प्रभु कहते कहते सत्कर्म कले कि तुम्हें ऊर्ध्वमुख हम नहीं मोर प्रिय मैंने सत्कर्म करने एत सहज विषय नुहे सत्कर्म करने से जो मैंने प्रभु ठारे रुहती जो मैंने प्रभु वाक्य अनुसार चलती से सत्कर्म कर तेणु प्रभु आम आशीर्वाद करतु अनुग्रह करतु आज शिक्षा जो प्रकार भाव में हेबलंकर जो प्रकार मन थिला